ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ନାରାୟଣ ନାରାୟଣ ଆଜିର କାର୍ଯ୍ୟକ୍ରମରେ ସେଇ ପୁରୁଣା ପାଠର ଆଲୋଚନା, ମାନେ ବିଭିନ୍ନ ଜାଗାରେ ଆପଣମାନେ ଏବେ ଦେଖୁଥିବେ ମେଡିକାଲ ଗୁଡ଼ିକରେ, ବିଶେଷ କରି ପ୍ରସୂତି ବିଭାଗରେ, ଆଜ୍ଞା ଡାକ୍ତରଙ୍କ ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ କିମ୍ବା ନବଜାତ ଶିଶୁର ମୃତ୍ୟୁ, ଏଠି ମଧ୍ୟ ଆମେ ଆଲୋଚନା କରୁଛୁ ସେହିପରି ଘଟଣା ଯେଉଁଟାକି କେନ୍ଦୁଝର ଜିଲ୍ଲାରେ ଘଟିଛି। ତାଙ୍କ ସ୍ତ୍ରୀଙ୍କର ପ୍ରସବ ବେଦନା ହେବାରୁ ସ୍ୱାମୀ ଜଣକ ନେଇ ଆସିଲେ ମେଡିକାଲକୁ, ତାପରେ ଯେତେବେଳେ ଗର୍ଭ ଯନ୍ତ୍ରଣା ଅଧିକା ହେଇଛି ସେତେବେଳେ ସେ ଡାକ୍ତରଙ୍କୁ ଡାକିବା ପାଇଁ ଗଲେ, କାହିଁକିନା ସେତେ ପର୍ଯ୍ୟନ୍ତ ତାଙ୍କୁ କେହି ଦେଖିନାହାନ୍ତି, ତେଣୁ ସେ ଡାକ୍ତରଙ୍କ ପାଖକୁ ଗଲେ। ଯେତେବେଳେ ଡାକ୍ତରଙ୍କ ପାଖକୁ ଗଲେ, ଡାକ୍ତର ତ ଆସିଲେ ନାହିଁ, ପରନ୍ତୁ କ'ଣ କରୁଥିଲେ ଶୁଣନ୍ତୁ। ମେଡିକାଲ ମୋ ସ୍ତ୍ରୀକୁ ଆଣିକି ଡେଲିଭରି, ଆଉ ଆସିନୁ ବେଳେ ଡକ୍ଟର ଖେଳୁଥିଲେ ଭଲି, 8ଟା ପର୍ଯ୍ୟନ୍ତ ସେମାନେ ଭଲି ଖେଳିଲେ, ତାପରେ ନର୍ସ ମାନେ ଥିଲେ, ସେମାନେ ଆଡମିଟ କରିଦେଲେ, ସେଟା କରିଦେଲେ, ତାପରେ କହିଲେ ଯେ ସାର୍ ଆସିବେ, ଆଉ ଆସିଲେ ଦେଖିଦେବେ, ତାପରେ ବି ସାର୍ ଆସିଲେନି। ଶୁଣିଲେ ଦର୍ଶକ ବନ୍ଧୁ, ଆଜ୍ଞା ଖେଳ ଖେଳୁଥିଲେ, ବଲ୍ ଖେଳୁଥିଲେ, କିନ୍ତୁ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ପେସେଣ୍ଟଙ୍କ ପାଖକୁ ସେ ଆସିଲେ ନାହିଁ, ତେଣୁ ସେଠି ଯେଉଁ ଷ୍ଟାଫ୍ ନର୍ସ ମାନେ ଥିଲେ ସେମାନେ ତ ଆଜ୍ଞା ଠିକ୍ ଭାବରେ ତାଲିମ ନେଇନାହାନ୍ତି ନା, ତେଣୁକରି ପିଲାଟିର ମୃତ୍ୟୁ ହେଲା। ମୃତ୍ୟୁ ହେବା ପରେ ଯେଉଁ ସିଷ୍ଟମ ଆମର ଅଛି, ଲୋକମାନେ ସିନା ଅଭିଯୋଗ କରନ୍ତି କିନ୍ତୁ ତାର ତଦନ୍ତ ଠିକ୍ ଭାବରେ ହୁଏ ନାହିଁ, ଏଠି ମଧ୍ୟ ପ୍ରାୟତଃ ସେଇଆ ହେଲା। ଆସିଲେ ଜିଲ୍ଲା ଚିକିତ୍ସା ଅଧିକାରୀ, ଆସିଲେ ଲୋକମାନଙ୍କ ପାଖରୁ ସବୁ କଥା ନେଲେ, ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ଯାଇକି ସେଠି ପହଞ୍ଚିଲେ କେମିତି କ'ଣ ପରିସ୍ଥିତି ସୃଷ୍ଟି ହେଲା ଦେଖନ୍ତୁ। ଦେଖିଲେ ଶୁଣିଲେ ମଧ୍ୟ ଯେ ସେ ଜାଣିପାରିଲେ ଯେ ଡାକ୍ତର ଏଠିକି ଜମା ଆସିନାହାନ୍ତି ବା ପ୍ରସୂତିକୁ ଟିକିଏ ହେଲେ ବି ଦେଖିନାହାନ୍ତି, ତେଣୁ ଅଣ ତାଲିମ ପ୍ରାପ୍ତ ନର୍ସ ମାନେ ପିଲାଟିକୁ ଜନ୍ମ କରାଇଥିଲେ, ହୁଏତ କିଛି ଅସୁବିଧା ରହିଯାଇଥାଇପାରେ, ତେଣୁ ନବଜାତ ଶିଶୁର ମୃତ୍ୟୁ ହେଲା। ସେ ମଧ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ହୃଦ୍ବୁତ କଲେ, ସବୁ କଥା ପଚାରି ବୁଝିସାରିବା ପରେ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଲେ ଯେ ସାର୍, ଆପଣ ତ ଜାଣିପାରିଲେ ଯେ ଏଠି ଡାକ୍ତରଙ୍କ ଅବହେଳାରୁ ଏହି ଘଟଣା ଘଟିଛି, ଆପଣ କେମିତି କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ସେ ଆଜ୍ଞା କିଛି କହିବେ ନାହିଁ, ବୁମ୍କୁ ଠେଲି ଦେଲେ, କହିଲେ ସେ ଦେଖାଯିବ, ମୁଁ ତଦନ୍ତ କରେ। ଆଜ୍ଞା ହଁ, ସବୁଠି ଏମିତି ଅଭିଯୋଗ ଆସିବା ପରେ ତଦନ୍ତ କେବଳ ହୁଏ, ଯଦି ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ହେଉଥାନ୍ତା ତାହେଲେ ଅନ୍ୟ ଡାକ୍ତରମାନେ ଡରନ୍ତେ ଏମିତି କାମ କରିବା ପାଇଁ, ଯେ ରୋଗୀ ହୁଅନ୍ତୁ କି ପ୍ରସୂତି, ତାଙ୍କରି ପାଇଁ ଏମାନେ ପଇସା ପାଉଛନ୍ତି ମେଡିକାଲରେ ସେବା ଯୋଗାଇବା, ସେବା ଯୋଗାଇବା ତାଙ୍କର ଧର୍ମ, କିନ୍ତୁ ସେମାନେ ସେମିତି କରୁନାହାନ୍ତି। ବିଭିନ୍ନ ଜାଗାରେ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ଏବଂ ଜିଲ୍ଲା ଚିକିତ୍ସା ଅଧିକାରୀ କୁହନ୍ତୁ ବା ପୁଲିସ ନିକଟକୁ ମଧ୍ୟ ଅଭିଯୋଗ ଯାଏ, କିନ୍ତୁ ତାପରେ ସେମିତି କିଛି ଘଟଣା ଘଟେ ନାହିଁ ଯେଉଁଟାକି ଅନ୍ୟ ଡାକ୍ତରଙ୍କ ପ୍ରତି ତାହା ଶିକ୍ଷା ହୋଇପାରିବ। ତଦନ୍ତ ତଦନ୍ତ ବାଟରେ ରହିଯିବ, ଆଉ ଯେମିତି ଚାଲିଥିଲା ସେମିତି ଚାଲିବ। ତେଣୁ ଆଜ୍ଞା ଉଚ୍ଚ ପଦସ୍ଥ ଅଧିକାରୀମାନେ ଏଥିପ୍ରତି ଟିକିଏ ନଜର ଦେବା ଆବଶ୍ୟକ, କାହିଁକିନା ଲୋକମାନଙ୍କ ଟିକସ ପଇସାରୁ ଆପଣମାନେ ଦରମା ପାଉଛନ୍ତି, ଯଦି ଆପଣମାନେ ଠିକ୍ ଭାବରେ ସେବା ନ ଯୋଗାଇବେ ତାହେଲେ ଆଜ୍ଞା କ'ଣ ହେବ? ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ପ୍ରିୟ ପରିଜନକୁ ସେୟାର କରିବେ। ଯଦି ଆପଣଙ୍କ ପାଖରେ କିଛି ଭିଡ଼ିଓ ଥାଏ ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ। ନାରାୟଣ ନାରାୟଣ।